ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, 10 ଜଣ ପଣ୍ଡିତ ଏବଂ ଟୋପିବାଲା। ପରିବେଷଣ ପରଶୁରାମ ବେହେରା। ବହୁଦିନ ତଳର କଥା। ଥରେ 10 ଜଣ ପଣ୍ଡିତ ତୀର୍ଥ ଭ୍ରମଣରେ ବାହାରିଲେ। ସେମାନେ ଗଙ୍ଗା ସ୍ନାନ କରିବାକୁ ଯାଉଥାନ୍ତି। ଗଙ୍ଗା ନଦୀରେ ସ୍ନାନ କଲେ ବହୁ ପୁଣ୍ୟ ଅର୍ଜନ ହେବ ବୋଲି ସେମାନେ ପୁରାଣ ଶାସ୍ତ୍ରରୁ ପଢ଼ିଥାନ୍ତି। ଶେଷରେ ସେମାନେ ଚାଲି ଚାଲି ଗଙ୍ଗା ନଦୀ କୂଳରେ ପହଞ୍ଚିଲେ। ତାପରେ ସେମାନେ ଚିନ୍ତା କଲେ, ଆମକୁ ତ 3 ଥର ବୁଡ଼ ଦେବାକୁ ପଡ଼ିବ, ହେଲେ ଆମେ ହେଲୁ 10 ଜଣ, କାଳେ କିଏ କେତେବେଳେ ନଈ ସୁଅରେ ଭାସିଯିବେ ତା କିଛି ଜଣା ପଡ଼ିବନି। ତେଣୁ ସମସ୍ତେ ପରସ୍ପର ହାତ ଧରାଧରି ହେଇ ପାଣି ଭିତରେ ପଶିଲେ ଆଉ ବୁଡ଼ ପକେଇଲେ। ତାପରେ ପୁଣି ଥରେ ବୁଡ଼ିଲେ। ମାତ୍ର ତୃତୀୟ ଥର ବୁଡ଼ ଦେଲା ବେଳକୁ ସମସ୍ତେ ହାତ ଛଡ଼ାଛଡ଼ି ହେଇଯାଇଛନ୍ତି। ତାପରେ ପଣ୍ଡିତମାନେ ପାଣିରୁ ବାହାରି ଉପରକୁ ଆସିଲେ। ଏତିକି ବେଳେ ବଡ଼ ପଣ୍ଡିତଙ୍କର ମନେ ପଡ଼ିଗଲା ଯେ ସେମାନେ ବୁଡ଼ ପକେଇଲା ବେଳେ ପରସ୍ପର ହାତ ଛଡ଼ାଛଡ଼ି ହେଇଯାଇଥିଲେ। ଏଣୁ 10 ଜଣ ଯାକ ପଣ୍ଡିତ ନିରାପଦରେ ବୁଡ଼ ଦେଇ ଉପରକୁ ଆସିଛନ୍ତି କି ନାହିଁ ନିଶ୍ଚିତ ହେବାକୁ କହିଲେ। ସମସ୍ତେ ଧାଡ଼ି ହେଇ ଛିଡ଼ା ହୁଅ, ମୁଁ ପ୍ରଥମେ ଗଣିକି ଦେଖିବି ଆମେ 10 ଜଣ ଠିକ୍ ଅଛନ୍ତି କି ନାହିଁ। ଏ କଥା ଶୁଣି 10 ଜଣ ଯାକ ପଣ୍ଡିତ ଧାଡ଼ି ହେଇ ଛିଡ଼ା ହେଇଗଲେ। ବଡ଼ ପଣ୍ଡିତ ଏବେ ଗଣିବା ଆରମ୍ଭ କଲେ। 1 2 3 4 5 6 7 8 9। ଆରେ ଆଉ ଜଣେ, ଆମ ଭିତରୁ ଆଉ ଜଣେ କୁଆଡ଼େ ଗଲେ? ସେ ନିଶ୍ଚୟ ନଈ ପାଣିରେ ଭାସି ଯାଇଛନ୍ତି। ଆହା, କି ଦୁର୍ଯୋଗ! ଶେଷରେ ଆମ ଭିତରୁ ଜଣକୁ ହରେଇବାକୁ ପଡ଼ିଲା। ହାୟ ହାୟ! ଆଉ ଜଣେ ପଣ୍ଡିତ ବାହାରି ଆସି କହିଲେ, ଆରେ ରୁହ ରୁହ, ଗଣିବାରେ କିଛି ଭୁଲ ହେଇଥାଇପାରେ। ଏବେ ମୁଁ ଆଉ ଥରେ ଗଣି ସାରେ। ଏବେ ସମସ୍ତେ ଧାଡ଼ି ହେଇ ଛିଡ଼ା ହୁଅ। ୟାପରେ ସମସ୍ତେ ପୁଣି ଥରେ ଧାଡ଼ି ହେଇ ଛିଡ଼ା ହେଲେ। ଏବେ ଦ୍ୱିତୀୟ ପଣ୍ଡିତ ଗଣିବାକୁ ଆରମ୍ଭ କଲେ। 1 2 3 4 5 6 7 8 9। ଏହାପରେ ଦ୍ୱିତୀୟ ପଣ୍ଡିତ ବି 9 ପର୍ଯ୍ୟନ୍ତ ଗଣି ଚୁପ୍ ରହିଲେ। ଏବେ ସମସ୍ତେ ନିଶ୍ଚିତ ହେଇଗଲେ ଯେ ଆମ ଭିତରୁ ଜଣେ ଗଙ୍ଗା ନଦୀରେ ଭାସି ଯାଇଛି। ଏଣୁ ସେମାନେ ସମସ୍ତେ ବସି କାନ୍ଦିବାକୁ ଲାଗିଲେ। ସେମାନଙ୍କ ଠାରୁ ଅଳ୍ପ ଦୂରରେ ଗୋଟିଏ ଟୋପିବାଲା ବସି ଏଇ ପଣ୍ଡିତମାନଙ୍କର ନାଟକ ଦେଖୁଥିଲା। ସିଏ ବୁଝିପାରିଲା ଯେ ଯେଉଁ ପଣ୍ଡିତ ଗଣୁଛନ୍ତି ସେ ନିଜକୁ ଛାଡ଼ି ଅନ୍ୟମାନଙ୍କୁ ଗଣୁଛନ୍ତି, ଏଣୁ ସଂଖ୍ୟା 9 ହେଉଛି। ଏବେ ଟୋପିବାଲା ପଣ୍ଡିତମାନଙ୍କ ପାଖରେ ପହଞ୍ଚିଲା ଆଉ କହିଲା, ଆଚ୍ଛା ଗୋସେଇମାନେ, ମୋତେ ଥରେ ଗଣିବାର ସୁଯୋଗ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେଇଯିବ। ଏ କଥା ଶୁଣି ପଣ୍ଡିତମାନେ ଖୁବ୍ ରାଗିଗଲେ। ଆରେ ଆରେ, ଆମେମାନେ ବହୁ ଶାସ୍ତ୍ର ଅଧ୍ୟୟନ କରି ପଣ୍ଡିତ ହେଇଛୁ, ତୁ ଗୋଟେ ସାମାନ୍ୟ ଟୋପି ବିକାଳି ଆମକୁ ଗଣା ଶିଖେଇବୁ, ଆଉ ତୋ ଗଣିବାକୁ ଆମେ ସ୍ୱୀକାର କରିବୁ? ଏବେ ଟୋପି ବିକାଳି କହିଲା, ହଉ ଠିକ୍ ଅଛି, ମୋର ଗଣିବା କିଛି ଦରକାର ନାହିଁ। ଆପଣମାନେ ସମସ୍ତେ ମୋର ଗୋଟିଏ ଗୋଟିଏ ଟୋପି ପିନ୍ଧନ୍ତୁ, ଏହା ଆପଣମାନଙ୍କୁ ଖୁବ୍ ଆରାମ ଲାଗିବ। ପଣ୍ଡିତମାନେ କହିଲେ, ହଁ ହଁ, ଭଲ କଥା। ଏହାପରେ ଟୋପିବାଲା ସମସ୍ତଙ୍କୁ ଗୋଟିଏ ଗୋଟିଏ ଟୋପି ଦେଲା। ସମସ୍ତେ ଟୋପି ପିନ୍ଧିଲେ। ଏହାପରେ ଟୋପି ବିକାଳି କହିଲା, ସମସ୍ତେ ନିଜ ନିଜର ଟୋପି ଓହ୍ଲେଇ ତଳେ ରଖିଦିଅନ୍ତୁ। ଏବେ ପଣ୍ଡିତମାନେ ଟୋପି ବିକାଳିର କଥା ଅନୁସାରେ ନିଜ ନିଜର ଟୋପିକୁ ଓହ୍ଲେଇ ତଳେ ରଖିଦେଲେ। ଟୋପି ବିକାଳି କହିଲା, ଏବେ ଟୋପି ଗୁଡ଼ିକୁ ଗଣି ଦିଅ ଯାହାକୁ ଆପଣମାନେ ପିନ୍ଧିଥିଲେ। ଏବେ ପଣ୍ଡିତମାନେ ଜଣ ଜଣ କରି ଗଣିବାକୁ ଲାଗିଲେ। 1 2 3 4 5 6 7 8 9 10। ଆରେ ଆରେ, ଠିକ୍ ଅଛି ତ, ଏ ଟୋପି ସବୁକୁ ତ ଆମେ ପିନ୍ଧିଥିଲେ, ଠିକ୍ ତ, 10ଟି ଟୋପି ଅଛି, ଅର୍ଥାତ୍ ଆମେ 10 ଜଣ ପଣ୍ଡିତ ଅଛୁ, କେହି ଜଣେ ବି ନଈ ସୁଅରେ ଭାସି ଯାଇନାହାନ୍ତି। ପ୍ରଥମ ପଣ୍ଡିତ ଏଥର ଖୁସି ହେଇ କହିଲେ, ଏଇ ଟୋପିରୁ ଗୋଟିଏ ଗୋଟିଏ ଆମେ ସବୁବେଳେ ପିନ୍ଧିବା ଦରକାର, କାରଣ ଏମିତି ଅସୁବିଧାରେ ପଡ଼ିଲେ ଆମେ ଏଇ ଟୋପି ଗୁଡ଼ିକୁ ଆଉ ଥରେ ଗଣିଦେବା। ଆଉ ଜଣେ ପଣ୍ଡିତ କହିଲେ, ହଁ ହଁ ନିଶ୍ଚୟ, ଚାଲ ଆମେ ସମସ୍ତେ ଏଇ ମେଜିକ୍ ଟୋପିରୁ ଗୋଟିଏ ଗୋଟିଏ କିଣିନେବା। ଏମିତି କଥାବାର୍ତ୍ତା ହେଇ ପଣ୍ଡିତମାନେ ଗୋଟିଏ ଗୋଟିଏ ଟୋପି କିଣିନେଲେ। ଟୋପି ବିକାଳି ସେମାନଙ୍କୁ ଟୋପି ବିକିଲା ଆଉ ପଇସା ନେଇ ପକେଟରେ ରଖି ପଇସାକୁ ଝମଝମ କରି ନିଜ ବାଟରେ ଚାଲିଗଲା। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ପଣ୍ଡିତଙ୍କ ଚୋର ଧରା। ପରିବେଷଣ ପରଶୁରାମ ବେହେରା। ଗୋଟେ ରାଇଜରେ ଜଣେ ପଣ୍ଡିତ ଥାନ୍ତି। ସେ ଥିଲେ ଭାରି ଅଳସୁଆ। ସେ ଅଧିକାଂଶ ସମୟରେ ଖାଲି ଶୋଇ ଶୋଇ ଦିନ କାଟୁଥିଲେ। ହେଲେ କ'ଣ ହବ, ସେ ଥିଲେ ଭାରି ବୁଦ୍ଧିମାନ ଆଉ ବିଚକ୍ଷଣ। ଏଇଥିପାଇଁ ସେ ରାଇଜର ରାଜା ତାଙ୍କୁ ଭାରି ଖାତିର କରନ୍ତି। ଆବଶ୍ୟକ ପଡ଼ିଲେ ତାଙ୍କରି ପରାମର୍ଶ ନେଇ କାମ କରନ୍ତି, ଯାହାଫଳରେ ରାଜା ବିଭିନ୍ନ ସମସ୍ୟାର ସମାଧାନ ସହଜ ଉପାୟରେ କରିପାରନ୍ତି। ମାତ୍ର ପଣ୍ଡିତଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଏ ପ୍ରକାର ଅଳସୁଆମି ଦେଖି ଭାରି ଚିଡ଼ଚିଡ଼ି ହୁଅନ୍ତି। ଦିନେ ପଣ୍ଡିତିଆଣୀ ପଣ୍ଡିତଙ୍କୁ ପାଟି କରି କହିଲେ, ତମେ ତ ମୋ କଥାକୁ ଜମା କାନ ଦଉନ, ସବୁବେଳେ ଖାଲି ଖଟରେ ଶୋଇ ଅଳସ ଭାଙ୍ଗୁଛ। ତମେ ତ ମୋତେ କୋଉ କାମରେ ସାହାଯ୍ୟ କରିବାର ନାହିଁ। କିଛି ନହେଲା ନାହିଁ, ବାଡ଼ି ବଗିଚାର ଗଛ ଗୁଡ଼ାକରେ ଟିକେ ପାଣି ଦେଲେ ହୁଅନ୍ତାନି? ଏ କଥା ଶୁଣି ପଣ୍ଡିତ କିଛି ଉତ୍ତର ଦବା ଆଗରୁ ବାହାରୁ କିଏ କବାଟ ଠକ୍ ଠକ୍ କରି ଡାକିଲା, ପଣ୍ଡିତେ ଘରେ ଅଛ? ପଣ୍ଡିତେ ଯାଇ କବାଟ ଖୋଲି ଦେଖନ୍ତି ତ ରାଜାଙ୍କ କଟୁଆଳ। ସେ କହିଲେ, ବୁଝିଲ ପଣ୍ଡିତେ, କୁଆଡ଼ୁ ଗୋଟେ ଚୋର ଦଳ ଆସି ଆମ ରାଜଧାନୀରେ ଭାରି ଉତ୍ପାତ କରୁଛନ୍ତି। ଆମେ ବହୁ ଚେଷ୍ଟା କଲା ପରେ ବି ସେମାନଙ୍କୁ ଧରିପାରୁନୁ। ରାଜା ବି ଖୁବ୍ ବିବ୍ରତ ହେଇ ତମ ପାଖକୁ ଖବର ପଠେଇଛନ୍ତି। ସେମାନଙ୍କୁ ଧରିବା ପାଇଁ କିଛି ଗୋଟେ ଉପାୟ କରନ୍ତୁ ପଣ୍ଡିତେ। ଏଥର ପଣ୍ଡିତେ ରାଗ ଜରଜର ହେଇଥିବା ନିଜର ସ୍ତ୍ରୀ ମୁହଁକୁ ଆଉ କଟୁଆଳ ମୁହଁକୁ ଥରେ ଚାହିଁ କହିଲେ, ଅବଶ୍ୟ ଏ ସମସ୍ୟାର ସମାଧାନ ମୁଁ ନିଶ୍ଚୟ କରିବି, ତେବେ ଅନ୍ତତଃ ଗୋଟାଏ ସପ୍ତାହ ମୋତେ ଲାଗିବ। ଏହାପରେ କଟୁଆଳ ପଣ୍ଡିତଙ୍କୁ ଧନ୍ୟବାଦ ଦେଇ ଚାଲିଗଲା ପରେ ପଣ୍ଡିତେ ତାଙ୍କ ସ୍ତ୍ରୀକୁ କହିଲେ, ତମେ ଦେଖିଲ ତ ମୁଁ କେତେ ବଡ଼ ଗୁରୁତର କାମ ହାତକୁ ନେଇଛି। ଆରେ ଖାଲି ଚୋର ଧରା ନୁହଁ ମ, ତମ ଗଛରେ ପାଣି ବି ମଡ଼େଇ ଦେବି ଏଇ ଗୋଟିଏ ସପ୍ତାହ ଭିତରେ। ହେଲେ ତମକୁ ବି ମୋ କାମରେ ସାହାଯ୍ୟ କରିବାକୁ ପଡ଼ିବ। ପଣ୍ଡିତିଆଣୀ କହିଲେ, ମୁଁ କି ସାହାଯ୍ୟ କରିବି ତମକୁ? ପଣ୍ଡିତେ କହିଲେ, ଶୁଣ, ତମେ ଖାଲି ସାହି ପଡ଼ିଶାରେ ଚୁପ୍ ଚୁପ୍ କରି କହିଦିଅ ଯେ ଆମ ଘରେ ବହୁତ ସୁନା ରୂପା ଅଛି, ଆଉ ଦରକାର ପଡ଼ିଲେ ସେଇ ଧନରତ୍ନକୁ ଜଗିବା ପାଇଁ ଆମେ ଜଗୁଆଳଟିଏ ବି ରଖିବୁ। ଏହାପରେ ପଣ୍ଡିତିଆଣୀ ତାଙ୍କ ପଡ଼ିଶା ଘରର ଜଣେ ସ୍ତ୍ରୀ ଲୋକକୁ କହିଲେ, ବୁଝିଲ ନାନୀ, ଆମେ ଏବେ ବଡ଼ ସମସ୍ୟାରେ ପଡ଼ିଲୁଣି। ତମେ ତ ଶୁଣିଥିବ ରାଇଜ ସାରା ଭାରି ଚୋର ଗୋଳ ଲାଗିଛି। ଆମ ଘରେ ତ ବହୁତ ସୁନା ରୂପା ଧନରତ୍ନ ଅଛି, ତାକୁ ଆମେ କୋଉଠି କେମିତି ସୁରକ୍ଷିତରେ ରଖିବୁ ସେଇ ଚିନ୍ତାରେ ପରା ଆମ ଦି ଜଣଙ୍କୁ ଆଉ ରାତିରେ ନିଦ ନାହିଁ। ଏ କଥା କହିଲା ବେଳେ କେହି ଜଣେ ଗଛ ଆଡ଼ୁଆଳରେ ରହି ଶୁଣୁଥାଏ। ଏ କଥା ବି ପଣ୍ଡିତିଆଣୀ ଜାଣିପାରି ପୁଣି କହିଲେ, ସେଇଥିପାଇଁ ଆମେ ଭାବୁଛୁ ଯଦି ଜଣେ ଲୋକ ଆମକୁ ମିଳିଯାଆନ୍ତା, ସେ ଆମ ଘରେ ବାହାରେ ଟିକେ ପହରା ଦିଅନ୍ତା, ଯାହା ସେ ମଜୁରୀ ମାଗନ୍ତା ଆମେ ସବୁ ଦିଅନ୍ତୁ। ବୁଝିଲ ନାନୀ, ଏମିତିକା ବିଶ୍ୱାସୀ ଲୋକଟିଏ ଯଦି ତମ ନଜରକୁ ଆସନ୍ତି ତାହେଲେ ମୋତେ ଖବର ଦବ। ଠିକ୍ ତା ପରଦିନ ଜଣେ ଲୋକ ଆସି ପଣ୍ଡିତଙ୍କ ଘରେ ପହଞ୍ଚି କହିଲା, ପଣ୍ଡିତେ, ମୁଁ ଶୁଣିଲି ଆପଣଙ୍କ ଘର ଜଗିବା ପାଇଁ ଆପଣ କାଳେ ଲୋକଟିଏ ଖୋଜୁଛନ୍ତି। ସେଇଥିପାଇଁ ମୋର ତ କିଛି କାମଦାମ ନାହିଁ, ମୋତେ ରଖୁନାହାନ୍ତି। ପଣ୍ଡିତିଆଣୀ ତ ପଣ୍ଡିତଙ୍କୁ ସବୁ କଥା କହିଥିଲେ। ପଣ୍ଡିତେ ଏଥର ସବୁ ବୁଝିଗଲେ। ଏବେ ଗୋଟିଏ ଚୋର ଆମ ହାତକୁ ଆସିଯାଇଛି, ତାପରେ ଦେଖିବା ଅନ୍ୟମାନେ ସବୁ କୁଆଡ଼େ ଗଲେ। ଏମିତି ଚିନ୍ତା କରି ପଣ୍ଡିତେ କହିଲେ, ହଉ ହଉ ଠିକ୍ ଅଛି, ଆଜିଠାରୁ ତମେ ମୋ ଘର ଚାରିପଟରେ ପହରା ଦିଅ। ଏବେ ଲୋକଟି କାମରେ ଲାଗିଗଲା। ସେଦିନ ରାତିରେ ପଣ୍ଡିତ ଆଉ ପଣ୍ଡିତିଆଣୀ କଥାବାର୍ତ୍ତା ହେଲେ, ଆମେ ଏତେ ଗୁଡ଼ାକ ସୁନା ରୂପା କେମିତି ଚୋର କବଳରୁ ରକ୍ଷା କରିବା? ପଣ୍ଡିତେ କହିଲେ, ଚାଲ ଆମର ସବୁଗୁଡ଼ାକ ସୁନା ରୂପା ଟଙ୍କା ପଇସା ଯାହା ଅଛି ସବୁଗୁଡ଼ାକ ଗୋଟିଏ ବାକ୍ସରେ ପୂରେଇ ବାଡ଼ିପଟ କୂଅରେ ପକେଇଦବା। ଏମାନେ କଥାବାର୍ତ୍ତା ହେବା ବେଳେ ସେ ଜଗୁଆଳି ଚୋରଟି ଝରକା ପାଖରେ କାନ ଦେଇ ସବୁ ଶୁଣୁଥାଏ। ଏହାପରେ ପଣ୍ଡିତ ଆଉ ପଣ୍ଡିତିଆଣୀ ଗୋଟେ ବଡ଼ ଓଜିନିଆ ବାକ୍ସ ସିନ୍ଧୁକ ଭିତରୁ ବାହାର କଲେ, ଆଉ ସେଇଟାକୁ ଅନ୍ଧାରରେ ଟେକି ଟେକି ନେଇ ତାଙ୍କ ଘର ଆଗରେ ଥିବା ବଗିଚା କୂଅରେ ପକେଇଦେଲେ। ଏ ଘଟଣାକୁ ବି ଚୋରଟି ଗଛ ଉହାଡ଼ରେ ରହି ସବୁ ଦେଖୁଥାଏ। ଏହାପରେ ପଣ୍ଡିତ ଆଉ ପଣ୍ଡିତିଆଣୀ ଘରେ ଶୋଇବା ପରେ ରାତି ଅଧକୁ ସେ ଜଗୁଆଳି ଚୋରଟି ତାର ଅନ୍ୟ ସାଥୀମାନଙ୍କୁ ସବୁ ଡାକି ଆଣିଲା। ପଣ୍ଡିତ ତାଙ୍କ କୂଅରେ ଲୁଚେଇଥିବା ବାକ୍ସଟିକୁ ଦେଖେଇଦେଲା। ଚୋରମାନେ କଥାବାର୍ତ୍ତା ହେଲେ, ଆମେ ପ୍ରଥମେ କୂଅରୁ ପାଣି ଗୁଡ଼ାକୁ ଉଝାଳି ଦେବା, ଯାହାଫଳରେ ଓଜିନିଆ ବାକ୍ସଟିକୁ ପାଣି ଭିତରୁ ଆଣିବାକୁ ଆମକୁ ସହଜ ହେବ। ଏମିତି ବିଚାର କରି ଚୋରମାନେ ପାଣି ଉଝାଳିବାରେ ଲାଗି ପଡ଼ିଲେ। କୂଅରୁ ପାଣି କାଢ଼ି ସେମାନେ ସେ ବଗିଚାରେ ଢାଳୁଥାନ୍ତି। ସେମାନେ ପାଣି କାଢ଼ିବାରେ ଏମିତି ବ୍ୟସ୍ତ ଥାନ୍ତି ଯେ ଏଣେ ପଣ୍ଡିତେ ଗଛମାନଙ୍କ ମୂଳକୁ ନାଳ କାଟି ମଡ଼ଉଥାନ୍ତି ବୋଲି ଚୋରମାନେ ଜାଣିପାରୁନଥାନ୍ତି। ଏମିତି ପାଣି କାଢ଼ି କୂଅଟିକୁ ଶୁଖେଇ ଦେବା ପରେ ଚୋରମାନେ ପଣ୍ଡିତଙ୍କ ବାକ୍ସଟିକୁ କୂଅ ଭିତରୁ ଉପରକୁ ଉଠେଇ ଆଣିଲେ। ଠିକ୍ ଏତିକି ବେଳେ ପଣ୍ଡିତେ ପାଟି କରି କହିଲେ, ମୋ ଗଛ ଗୁଡ଼ାକରେ ପାଣି ମଡ଼େଇ ଦେଇଥିବାରୁ ତମମାନଙ୍କୁ ମୁଁ ଧନ୍ୟବାଦ ଦଉଛି, ଆଉ ତମମାନଙ୍କର ସାରା ରାତିର ପାରିଶ୍ରମିକ ବାବଦ ମୁଁ ସେଇ ବାକ୍ସଟିକୁ ତୁମମାନଙ୍କୁ ପୁରସ୍କାର ଦଉଛି। ଆଉ ଏ କଥା ମଧ୍ୟ ଜାଣିଥାଅ ଯେ ସେ ବାକ୍ସରେ କେବଳ ଇଟା ପଥର ଭର୍ତ୍ତି ହେଇଛି। ପଣ୍ଡିତଙ୍କ ପାଟି ଶୁଣି ଚୋରମାନେ ଧାଇଁ ପଳେଇ ଯିବାକୁ ଚେଷ୍ଟା କଲାବେଳେ ପଣ୍ଡିତେ ଜଗେଇଥିବା ରାଜାଙ୍କ କଟୁଆଳ ଆଉ ସିପାହୀମାନେ ଆସି ଚୋରମାନଙ୍କୁ ବାନ୍ଧି ନେଲେ। ଏହାପରେ ରାଜା ପଣ୍ଡିତଙ୍କ ବିଚକ୍ଷଣ ବୁଦ୍ଧି ପାଇଁ ବହୁ ଧନରତ୍ନ ପୁରସ୍କାର ଦେଲେ। ଆଉ ବଗିଚାରେ ଥିବା ଗଛଗୁଡ଼ାକ ପାଣି ମଡ଼ା ହେଇଯାଇଥିବାରୁ ପଣ୍ଡିତିଆଣୀ ଏବେ ଭାରି ଖୁସି।